वासुदेवाय। ओं नमो भगवते गुरुदेवाय। ओं नमो भगवते शिशुअनंताय। शुक्लांबरधरं विष्णुं शशिवर्णं चतुर्भुजं प्रसन्नं वदनं ध्याये सर्वविघ्नप्रशान्तये। व्यासाय विष्णुरूपाय व्यासरूपाय विष्णवे नमो वै ब्रह्मविधये वासिष्ठाय नमो नमः। तव प्रसादात् पापं मे दामोदर विनश्यतु। नित्यनैमित्तिके कृष्ण कार्तिके पापनाशनम्। जय राय दामोदर कार्तिके अधीश्वर। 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 अनंत सुंदर कार्तिके अधीश्वर। शिशु अनंत सुंदर कार्तिके अधीश्वर। लिंगराज सुंदर कार्तिके अधीश्वर। लिंगराज सुंदर कार्तिके अधीश्वर। बलदेव सुंदर कार्तिके सुंदर। बलदेव सुंदर कार्तिके अधीश्वर। जय राय दामोदर कार्तिके अधीश्वर। जय राय दामोदर कार्तिके अधीश्वर। जगन्नाथ सुंदर कार्तिके अधीश्वर। जगन्नाथ सुंदर कार्तिके अधीश्वर। धवलेश्वर सुंदर कार्तिके अधीश्वर। धवलेश्वर सुंदर कार्तिके अधीश्वर। धवलेश्वर सुंदर कार्तिके अधीश्वर। धवलेश्वर सुंदर कार्तिके अधीश्वर। झाड़ेश्वर सुंदर कार्तिके अधीश्वर। झाड़ेश्वर सुंदर कार्तिके अधीश्वर। आर्त त्राण सुंदर कार्तिके अधीश्वर। आर्त त्राण सुंदर कार्तिके अधीश्वर। जय राय दामोदर कार्तिके अधीश्वर। जय राय दामोदर कार्तिके अधीश्वर। हे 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 दामोदर ये परिसे परिपारि कर। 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 ये परिसे परुरु पारि करिवो किए। ये पारि करिबा बाला होचंदि परा गुरु एवं गोविंद। आउ एपारि सेपरु पारि करिबार माध्यम एवं पारि करिबार बाट देखाइ देबे गुरु। तमे केमिति एपारिरु सेपारि के पारि हेबो तेणु प्रथमे जे सकाळ आगे उठिबे सेई बेड उपर बसिथिबे गाधि नथांतु मुह धोइ नथांतु सेईटि हात जोडि देबे गुरुदेवंकु। हात जोडिकि प्रणाम करिबे। हे दीनबंधु हे भगवत वत्सल हरि हे गुरुदेव हे इष्टदेव मु आपणंकु प्रणाम करुछि। आपणंक पाखरे आपणंकर चरण तळे आश्रय नेउछि। मते ए संसाररु एपारिरु सेपारिकु पारि करिया पई आपण हि मते मार्ग दियंतु। आपण हि मो मन भितरे सेई सुचिंतन दियंतु जो चिंतन द्वारा मु परर उपकार करि पारिबि। जो चिंतन द्वारा मु अन्यर हृदयर कथाकु बुझि पारिबि एवं जो चिंतन द्वारा मु समाजर कल्याण करि पारिबि। जो कथा द्वारा जो चिंतन द्वारा मु भगवत पिपासु हि पारिबि। मु मध्य मादकता ठारु दूरेइ पारिबि। थरे मात्र सेई व्रतरे व्रती हि जांतु। ଜୀବନକୁ ଗୋଟିଏ ବ୍ରତରେ ବ୍ରତି କରେଇ ଦିଅନ୍ତୁ। ଆନନ୍ଦ ପରମାନନ୍ଦ ପାଇଯିବେ ଆପଣ। ତେଣୁ ମୋର ପ୍ରତିଟି କାର୍ତ୍ତିକ ବ୍ରତଧାରୀ ଭଗବତ ପିପାସୁମାନଙ୍କୁ ଏ ସେବକ ପ୍ରଣାମ ନିବେଦନ କରୁଛି ଯେ ଆପଣମାନେ ଏ ଧର୍ମ ଯେଉଁ ବର୍ତ୍ତମାନ ଉପାର୍ଜନ କରୁଛନ୍ତି ଇଏ ଧର୍ମ ଗୋଟିଏ ଛୋଟିଆ ଧର୍ମ ନୁହଁ। ଆପଣମାନଙ୍କର ପୂର୍ବାଚାର୍ଯ୍ୟମାନଙ୍କର ସଂସ୍କାରକୁ ଆପଣ ପାଇ ପାଇ ଧୀରେ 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 ଇଏ କାହିଁ କେତେ ପୂର୍ବର କଥା କାହିଁ କେତେ ଯୁଗର କଥା କିନ୍ତୁ ସେ କଥା ମଧ୍ୟ ଆଜି ଆମ ପରିବାର ଭିତରେ ଆମ ଜୀବନଚର୍ଯ୍ୟାରେ ପରିସ୍ଫୁଟ ହେଉଛି। ଦେବତାମାନଙ୍କର
कार्तिक व्रत पालन करुथुबारु देवता मानंग पई आज समस्ते कार्तिक व्रत करुछंति। जणे मां थिले से मां जनक कोण करंती ना से प्रतिदिन भगवान को प्रार्थना करंती दीप जाळंती पा तांकर केही नाही पुओ नाही झियो नाही केही भी नाहंती। दिने दिने मने मने चिंतन करुथाए मु एते सेवा करुछि तथापि मो भितरे सेवार कोटि बुद्धि कम रही जाउछि ना मोर पुओ अछि ना झियो अछि बंधु बांधव केही नाहंती एही चाळिया कुड़िया तले मु पड़िकि रहिछि। मु मरीगले मु जदि केबे मरि जाए ताले मो पाई के कर्म के करिवो। घरे सेई कृष्ण बलरामंकर मूर्ति को से पूजा करंती सेई कृष्ण बलराम ही मो सब को कांधरे बोहिकी नेबे। ये कथा जदि संभव हो जा सतरे जे सी आसीजे ना ताले मोर जन्म जन्मांतर तपस्या जन्म जन्मांतर जीवन सार्थक हो। बयस क्या अपेक्षा करेनी समय क्या अपेक्षा करेनी से बुढ़ीमा जनकर मृत्यु हो गला। मरला बेले से कौन कहले निराशय जगदीश रक्ष निराश्रय जगदीश रक्ष से निराश्रय आश्रयदाता डाक डाक माँ तांकर माँ आज चलीगले हे कृष्ण हे माधव हे बलराम तांकु डाक डाक आज तांकर पिंडरु प्राण छाड़गला। गाँ जाका हल्ला पड़ा अरे तार कई ना किए नब से घर भितर दु जन युवक आसिक पहुँचीगले कला धला देखा सुंदर देखा कौन आम आई नु आम पूरा तार पूरा आम पूरा धरमपु आम सी पूरा कर तार कई ना धरमपु करा कहला जाऊ आ तुम्हें दिन पहुँचल कह तुम्हें किसी व्यस्त होना आम तुम सब कम करदेव तुम्हें खाली टी आम सहयोग कर धरिकी ने निजे भगवान कृष्ण बलराम आज से माँ सब को कांधरे बोहिकी ने ग्रामवासी माने से पाईगले पाखे लोक आसिक पहुँचीगले सी मत जहाँ खुशी गले जहाँ कई तार आत्मीय स्वजन कई अच्छा बुढ़ीमार सबू से माँटी सब कर्म उत्तम भाव सबू है घर बाड़ी रहिला से घर भितरे कृष्ण बलराम मूर्ति रही कृष्ण बलराम सब कम सारे से उभान हो गले लोक मैंने देखुं से कुआड़े गले पु नहांती घर भितर देखे से मूर्ति दीटी बड़ बड़ मूर्ति दीटी से अच्छा गंध चंदन पुष्पर बासना से भासी आसुची घर टी जो घर टी दिने घर होगीला से घर टी रे माँ जितेबले से कृष्ण बलराम पूजा करते से घर हो गला आज मंदिर समस्ते कृष्ण बलराम मंदिर भाव में पूजा करे। प्रिय सज्जन आपण मैंने घर कर घर आपण मैने प्रति घरे आपण मैने बुले आसतु भारत बर्षे अनेक घरे अनेक घरे देवादेवी मानंकर पूजा होउछि आम घर होउछि गोटे गोटे मंदिर आपण माने जो माने कार्तिक व्रत पालन करुछंती आपणंग पई आपणंग घर गोटे मंदिर हो जाइछि गोटे आश्रम मध्ये हेइछि। आश्रम माने जोटी श्रम चले जोटी नाम चले जोटी काम चले सेइटा हे जाय आश्रम आउ जोटी देवता माने रही जांती जोटी आनंद हे जाए सेटी जे मंदिर मंदिर मन जोटी आनंद रे नाची उठे से ही जाए मंदिर।
ଶୁଣି ପ୍ରିୟ ସଜ୍ଜନ, ଆଜି ସେଇଭଳି ଏକ ମନ୍ଦିର ଭିତରୁ ଝାରି ଯାଇଛନ୍ତି କଶ୍ୟପ, ଯାଇକି ସରସ୍ୱତୀ ନଦୀ କୂଳରେ ପହଞ୍ଚି ଯାଇଛନ୍ତି। ଜଳ ପାଖରେ ପହଞ୍ଚି ଯାଇ ସ୍ନାନ ସାରି ସେ କ'ଣ କରିଛନ୍ତି? କାର୍ତ୍ତିକ ମହାତ୍ମ୍ୟରେ କହିଲେ ପଦେ, ସେ ପଦଟି ଆମେ ପଢ଼ିବା। ଆଦିତ୍ୟ ଅର୍ଥେ ଅର୍ଘ୍ୟ ତୋଳି ଘେନିଲେ ଉଦକ ଅଞ୍ଜଳି, ଘେନିଲେ ଉଦକ ଅଞ୍ଜଳି, ଘେନିଲେ ଉଦକ ଅଞ୍ଜଳି। ଏକ ସମୟେ ନରହରି କ୍ଷୁଦ୍ର ସଫରି ରୂପ ଧରି, କ୍ଷୁଦ ସଫରି ରୂପ ଧରି, କ୍ଷୁଦ ସଫରି ରୂପ ଧରି। କ'ଣ ରୂପ ଧରିଲେ? କ୍ଷୁଦ୍ର ସଫରି ରୂପ ଧରି, ସଫରି ନୁହଁ ସଫରି, କ୍ଷୁଦ୍ର ସଫରି ରୂପ ଧରି। ଏକ ସମୟ ନରହରି, ନରହରି କ'ଣ କଲେ? କ୍ଷୁଦ୍ର ସଫରି ରୂପ ଧରି ଋଷିଙ୍କି କଲେ ଉତ୍ତପତି, ଦେଖି ସନ୍ତୋଷ ମହାଜ୍ୟୋତି, ଦେଖି ସନ୍ତୋଷ ମହାଜ୍ୟୋତି, ଦେଖି ସନ୍ତୋଷ ମହାଜ୍ୟୋତି, ଦେଖି ସନ୍ତୋଷ ମହାଜ୍ୟୋତି। ମାନେ ସେ ସନ୍ତୋଷ ଜ୍ୟୋତି କିଏ? ଯେ ବ୍ରହ୍ମନିଷ୍ଠ ଯିଏ, ତାଙ୍କୁ ଜ୍ୟୋତି ବୋଲି କୁହାଯାଏ, ବ୍ରାହ୍ମଣଙ୍କୁ ଜ୍ୟୋତି। ସେ ଦେଖି ସନ୍ତୋଷ ହେଇଗଲେ, କେତେବେଳେ ସନ୍ତୋଷ ହେଇଗଲେ? ଏଇ ସୁକର୍ମଙ୍କୁ ଦେଖିବା ବେଳେ ସନ୍ତୋଷ ହେଇଗଲେ। ଏମନ୍ତେ ମନରେ ବିଚାର, କିଏ ମନରେ ବିଚାର କରୁଛନ୍ତି? ମନରେ ସମସ୍ତେ ବିଚାର କରୁଛନ୍ତି। ଏଠି ମନରେ ବିଚାର କିଏ କରୁଛନ୍ତି? କଶ୍ୟପ ଋଷି ମନରେ ବିଚାର କରି କ'ଣ କଲେ? ମନେ ବିଚାରି ମହାଋଷି ଏମିନ ମାନ ଘରେ ଆସି, ଏମିନ ମାନ ଘରେ ଆସି, ଏମିନ ମାନ ଘରେ ଆସି, ଶରଣ ମୋର କର ସ୍ଥଳେ ଯତ୍ନେ ରଖିବି କମଣ୍ଡଳେ, ଯତ୍ନେ ରଖିବି କମଣ୍ଡଳେ, ଯତ୍ନେ ରଖିବି କମଣ୍ଡଳେ। ଦେଖନ୍ତୁ କମଣ୍ଡଳୁ ନେଇକି ଯାଉଛନ୍ତି, ହଁ ବଢ଼ିଆ କଥା। ଆଉ ସୂର୍ଯ୍ୟ ଜଳଦାନ କରୁଛନ୍ତି ସୂର୍ଯ୍ୟଙ୍କୁ, ଦେଲା ପରେ ସିଏ ହାତରେ ଦେଖୁଛନ୍ତି ଗୋଟେ ସଫରିଟିଏ ଅଛି, ଛୋଟିଆ ମାଛଟିଏ, ଦେଖିକି ଭାବୁଛନ୍ତି। ସଫରି କହୁଛନ୍ତି ମାନେ ମୋତେ ଛାଡ଼ ନା, ମୋତେ ବଡ଼ ବଡ଼ ମାଛ ଛାଡ଼ି ଖାଇଦେବେ। ରାଜା ଜାଣିପାରୁଛନ୍ତି ତା ହୃଦୟର ଭାବନାକୁ, ରାଜା ଜାଣିପାରୁଛନ୍ତି ମାନେ କଶ୍ୟପ ଜାଣିପାରୁଛନ୍ତି ଯେ ଏକୁ ବଡ଼ ବଡ଼ ମାଛ ଖାଇଦେବେ, ତେଣୁକରି ମୁଁ ତାଙ୍କୁ ଛାଡ଼ିବିନି। ଜଣେ ଋଷି ଥରେ ଜଳଦାନ କରୁଥିଲେ, ଆପଣ ଏ କଥା ସମସ୍ତେ ଛୋଟବେଳୁ ମଧ୍ୟ ମୁଁ ଜାଣିଛି, ଛୋଟବେଳୁ ଆପଣ ଜାଣିଛନ୍ତି। ତାଙ୍କ ହାତକୁ କ'ଣ କଲେ ନା, ଗୋଟିଏ କଙ୍କାଡ଼ା ବିଛାଡ଼ି ବାରମ୍ବାର ଦଂଶନ କରୁଥାଏ, ତଥାପି ସେ ଋଷି ଜଣଙ୍କ ଜଳ ଭିତରୁ ଉଦ୍ଧାର କରି ଆଣୁଛନ୍ତି, ପୁଣି ଦଂଶନ କରୁଥାଏ, ପୁଣି ଉଦ୍ଧାର କରି ଆଣୁଛନ୍ତି। ଆଉ ଜଣେ ଲୋକ ଦେଖିଛି, ଇଏ କ'ଣ ଜାଣିପାରୁନି, ଋଷି କ'ଣ ଜାଣିପାରୁନାହାନ୍ତି ନା କ'ଣ ସାଧୁ, ଇଏ ବାରମ୍ବାର ଦଂଶନ କରୁଛନ୍ତି, ତଥାପି ଗୋଟେ ବିଚାର ନଥିଲା ଭଳି ସେ ବାରମ୍ବାର ତାକୁ ଉଦ୍ଧାର କରୁଛନ୍ତି। ଋଷି ସେଇଠୁ ଅନେଇ ଦେଇ କହିଲେ ଗୋଟେ କଥା ଜାଣିଥାଅ, ତାର ଧର୍ମ ହେଉଛି ସେ ଦଂଶନ କରିବ, ମୋର ଧର୍ମ ହେଉଛି ମୁଁ ଉଦ୍ଧାର କରିବି, ମାନେ ସେବା କରିବି, ପରୋପକାର କରିବି। ମୁଁ କାହିଁକି କାହା ପାଇଁ, ମୁଁ କାହିଁକି ମୋ ନିଜକୁ ପରିବର୍ତ୍ତନ କରିଦେବି? ମୁଁ ପରିବର୍ତ୍ତନ ହେବି ନାହିଁ। ତେଣୁ ପ୍ରିୟ ସଜ୍ଜନ, ତୁମେ କାହା କଥାକୁ ଶୁଣିକି ଉତ୍ତମ ପଥରେ ପଥିକ ହୁଅ, କିନ୍ତୁ କାହା କଥାକୁ ଶୁଣିକି କୁପଥଗାମୀ ହୁଅ ନା। କୁକର୍ମେ କୁସାଧୁ ମିଳନ୍ତି, ସୁକର୍ମେ ସୁସାଧୁ ମିଳନ୍ତି। ତୁମେ ସୁକର୍ମ କରିକି ସୁସାଧୁ ପାଅ। ତୁମେ ଯେଉଁ କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି, ଆପଣମାନେ କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି, ଇଏ ସୁସଙ୍ଗର ଫଳ, ଇଏ କୁସଙ୍ଗର ଫଳ ନୁହଁ, ଇଏ ସୁସଙ୍ଗର ଫଳ। ତେଣୁ ସଫରିଙ୍କୁ କ'ଣ କଲେ? କମଣ୍ଡଳ ଭିତରେ ନେଇକି ରଖିଲେ। ପୁଣି ପ୍ରବେଶ ଜଳେ ଯାଇ ସେମିନ କମଣ୍ଡଳେ ଥାଇ, ସେମିନ କମଣ୍ଡଳେ ଥାଇ, ସେମିନ କମଣ୍ଡଳେ ଥାଇ, ଡାକଇ ରଖ ତପଶୀଳ ଏ ଯେ ସଂକୀର୍ଣ୍ଣ କମଣ୍ଡଳ,
एजे संकीर्ण कमंडल एजे संकीर्ण कमंडल उत्सर्गे दिशे मोर काए मने उपजे महाभये मने उपजे महाभये मने उपजे महाभये शुणि कश्यप महर्षि सेमिन कूप तिनि बेसी सेमिन कूप कुनि बेसी सेमिन कूप तिनि बेसी से माने से मत्स्य माने सफरी जेतेबे डाकुजन त्राई त्राई मते रक्षा कर निजे रक्षा कर मु मते कमंडल रु बाहर कर मु या भीतर रही परुनी कूपरे आनी रखिले तापरे कौन हला कूपर रखिला परे से कूपर मध्ये से बड़ हो गले मीन बड़ हो गले धीरे धीरे बड़ हो जाउचंती तही पुरिला कळे बर ता देखी मरीच कुमर मत्स्य को उधरी तुरित सन्निधे थिला जे सरित पाखरे जो बड़ पोखरी दिला पोखरी भितर आणिक रखिले देखंदु ये कार्तिक महात्म्यर कथा निजे भगवान किमिति मत्स्य रूप को धारण करछन भक्त मान उद्धार करबा पई एठी कौन एठी जीवन दर्शन कौन रही आम जीवन पई कौन रही भगवान मत्स्य अवतार हेले केमिति हेले ए कथाटी अत्यंत गुरुत्वपूर्ण कथा आपण मानक मध्ये अनेक प्रश्न कर कौन भगवान यदि मत्स्य रूप हो गले माछ रूप हेले हाँ भगवान समस्त देहर अछन्ति पुण केमिति मत्स्य रूप हेले काहीं मत्स्य रूप हेले आम ये गोटे कथा को आलोचना कर आपण माने कथाटी को जानले मोर युवपीढ़ी मान को कहे कारण आज समाज में अनेक प्रश्न आसुची समस्त कथा को लेकिन आम जा मीन रूप है कि भगवान अगाध जल भितर प्रवेश करिले प्रिय सज्जन ये संसार हूँ गोटे बड़ समुद्र एटि भगवान कौन कले ना मीन रूप से समुद्र भितर प्रवेश कले मान मीन रूप हेले देखु आप देखिए जो समुद्र भितर को जो जल मान बुड़ाली मान जा समुद्र बुड़ाली मान जा केमी जातरक तो संसार रूपी बड़ समुद्र को भगवान माछ रूपी बुली बुली भितर जाद उद्धार करे वेद भितर कौन अच्छी ना ज्ञान अच्छी आम संसार रे आमे बंचिवापाई ज्ञान ता भितर रही ये सारा संसार ये समुद्र रूपी संसार आमे बंचिवापाई ज्ञानर आवश्यकता अच्छी तत्वर आवश्यकता अच्छी से तत्व ज्ञानर कथा किए कह गुरु कहे से दिन भगवान कृष्ण क्या कही अर्जुन को कहते किभली कही जिन्हें गुरु भाव कही मीन रूप से भगवान जन्मची मीन रूप से मीनर चंचल भाव मीन जमी भितर को जाए प्रवेश करी सब कथा सारांश को आने से ही भाव जा तेणु कौन है कौन कार्तिक महात्म्य कौन कौन ना मत्स्य को धरी तुरित सन्निधे थिला जे सरित सन्निधे थिला जे सरित सन्निधे थिला जे सरित तही पुरिला कळे बर ता देखी मरीचि कुमर ता देखी मरीचि कुमर ता देखी मरीचि कुमर देखी आश्चर्य तपचारी बहुत विप्र ठूल करी बहुत विप्र ठूल करी बहुत विप्र ठूल करी मीन को धरी धर्म बड़े मिलला सरोवर जले मिलला सरोवर जले मिलला सरोवर जले भगवान होचुनि मायाधर मायाधरंकर माया को केही जानी परिबे नाही से मध्य भक्त पई निजे आजी
ସେ ମୀନ ରୂପ ଧାରଣ କରିଛନ୍ତି, ମାନେ ମୀନ ଭଳି ଆଉଛନ୍ତି। ଭଗବାନ ମଧ୍ୟ ନିଜ କୃଷ୍ଣ କ'ଣ ହେଇଥିଲେ, ରାଜା ହେଇଥିଲେ, ଦ୍ୱାରିକାଧୀଶ ହେଇଥିଲେ, ପୁଣି ଶାନ୍ତି ପ୍ରସ୍ତାବ କରିବା ପାଇଁ ଜଣେ ଦୂତ ଭାବରେ ଯାଉଛନ୍ତି। କାହିଁକି ଯାଉଛନ୍ତି, ମାନେ ଭକ୍ତ ପାଇଁ ଯାଉଛନ୍ତି। ପୁଣି ଭକ୍ତ ପାଇଁ କ'ଣ ହେଇଥିଲେ ନା, ରଥର ସାରଥି ହେଇଥିଲେ। ତୃତୀୟ ଅବତାରରେ କ'ଣ ହେଇଥିଲେ, ସେଇ ଭକ୍ତମାନଙ୍କ ପାଇଁ ଜଙ୍ଗଲରେ ବୁଲୁଥିଲେ। ତେଣୁ ଭକ୍ତଙ୍କ ପାଇଁ ଭଗବାନ ସବୁକିଛି କରିପାରନ୍ତି। ଆଉ କେମିତି କଥା ଦେଖନ୍ତୁ, ଆମ ପରିବାରରେ ବାପ ମା ମାନେ ପିଲାମାନଙ୍କ ପାଇଁ ଏତେ ପରିଶ୍ରମ କାହା ପାଇଁ କରନ୍ତି, ପିଲାମାନଙ୍କ ପାଇଁ। ପିଲାମାନଙ୍କ ପାଇଁ ଯେ ହାତୀ ହୁଅନ୍ତି, ଘୋଡ଼ା ହୁଅନ୍ତି, ପିଲାମାନଙ୍କ ସହିତ ଖେଳନ୍ତି। ଜଣେ କଲେକ୍ଟର ହେଇଥାଉ ପଛେ, କିନ୍ତୁ ନିଜ ପିଲା ପାଖରେ ସେ କ'ଣ ହେଇଯାଏ, ଛୋଟ ପିଲାଙ୍କ ଭଳି ତାଙ୍କ ସହିତ ସେ ଖେଳେ। ଇଏ ହେଉଛି ଜୀବନର କଥା, ଇଏ ଜୀବନର ଆଧାରର କଥା। ତାପରେ କ'ଣ କହୁଛନ୍ତି, ଶୁଣିବି ଶୁଣି ବିସ୍ମୟ ବିପ୍ରଗଣ। ବିପ୍ରଗଣ ମାନେ ବିସ୍ମୟ ହେଇଯାଇଛନ୍ତି। ମନେ ସୁମରି ନାରାୟଣ, ମୀନକୁ ସରୋବରୁ ନେଇ ଗଭୀର ନଦୀ ମାର୍ଗେ ଥୋଇ। ସିଏ ମଧ୍ୟ ସରୋବରରେ ଚିତ୍କାର କରୁଛନ୍ତି, ମୋ ରକ୍ଷା କର, ମୋତେ ରକ୍ଷା କର, ମୁଁ ଏହା ଭିତରେ ରହିପାରିବିନି। ରାଜା ଚିନ୍ତା କରୁଛନ୍ତି, କଶ୍ୟପ କରୁ ଚିନ୍ତା କରୁଛନ୍ତି, କ'ଣ କରାହବ, କ'ଣ କରେ, ନେଇଚାଲ ନଦୀକି, ନେଇଯା ନଦୀକି। ନେଇଗଲେ ନଦୀକି ନେଲା ପରେ ସେଠି ପୁଣି କ'ଣ ହେଲା, ତହି ପୁରିଲା ମୀନ କାୟା, ବିପ୍ରେ ଜାଣିଛ ବିଷ୍ଣୁ ମାୟା, ବିପ୍ରେ ଜାଣିଛ ବିଷ୍ଣୁ ମାୟା, ବିପ୍ରେ ଜାଣିଛ ବିଷ୍ଣୁ ମାୟା। ବେଦ ବଚନ ସ୍ତୁତି କରୁଛନ୍ତି, ଜାଣୁଛନ୍ତି ବିପ୍ରଙ୍କର ମାୟା। ଇଏ ବିପ୍ରଙ୍କର ମାନେ ବିଷ୍ଣୁଙ୍କର ମାୟା କିଏ ଜାଣିଛନ୍ତି, ବିପ୍ର ମାନେ ଜାଣିଛନ୍ତି, ବ୍ରାହ୍ମଣ ମାନେ ଜାଣିଛନ୍ତି ବିଷ୍ଣୁଙ୍କର ମାୟା। ମାନେ ବ୍ରାହ୍ମଣ ଦେବତା ମାନେ ଭଗବତ ପିପାସୁଥିଲେ, ସେମାନେ ଭଗବତ ଆଲୋଚନା କରୁଥିଲେ, ସେମାନଙ୍କ ଭିତରେ ଜ୍ଞାନ ଥିଲା, ଧର୍ମ ଥିଲା। ଆଜିର ବ୍ରାହ୍ମଣମାନେ ମଧ୍ୟ ସେହିଭଳି ଜ୍ଞାନୀ, ସେହିଭଳି ଧର୍ମୀ, ସେହିଭଳି ତାଙ୍କର କଣ୍ଠରେ ଯେଉଁଭଳି ମଧୁରତା ଅଛି, କେତେ ସୁନ୍ଦରରେ ସେମାନେ, କେତେ ସୁନ୍ଦରରେ, କେତେ ଆନନ୍ଦରେ ଏବେ ବି ସେହିଭଳି ବେଦ ପଢ଼ୁଛନ୍ତି ମୋ ବ୍ରାହ୍ମଣ ଦେବତା ମାନେ। ଏଠି ମଧ୍ୟ ସେଇ କଥା କହୁଛନ୍ତି, ବ୍ରାହ୍ମଣଙ୍କୁ କାହିଁ କେତେ ଉଚ୍ଚ ସ୍ତରରେ ନେଇକି ରଖାଯାଇଛି। ତେଣୁ ପ୍ରିୟ ସଜ୍ଜନ ଆଉ କ'ଣ କରୁଛନ୍ତି, ସୁବର୍ଣ୍ଣମୟ ମତ୍ସ୍ୟ ରହି ରୂପକୁ ପିତୃ ତୁଲ୍ୟ ନାହିଁ। ତାଙ୍କୁ ନେଇ କ'ଣ କଲେ ନା, ଦେବଙ୍କ ହିତେ ଦଇତାରି ସାଗରେ ବିଶ୍ୱ ରୂପ ଧରି, ସାଗରେ ବିଶ୍ୱ ରୂପ ଧରି, ସାଗରେ ବିଶ୍ୱ ରୂପ ଧରି। ଦେବତାମାନେ ନେଇକି ମାନେ ଦେବତାମାନଙ୍କ ହିତରେ ଆଜି ଏମାନେ ସମସ୍ତେ କ'ଣ କଲେ, ମାନେ କଶ୍ୟପଙ୍କ ସହିତ ବ୍ରାହ୍ମଣମାନେ ମନ୍ତ୍ର ପାଠ କରି ନିଏ କଲେ, ଇଏ ସାଧାରଣ ରୂପ ନୁହଁ, ଇଏ ଆଉ କେହି ନୁହଁ, ଇଏ ହେଉଛନ୍ତି ସେ ପ୍ରଳୟ ପୟୋଧି ଜଳେ ଧୃତ ବାହାନସି ବେଦମ୍। ଇଏ ପ୍ରଳୟର ସମୟ ଯେତେବେଳେ ଆସିଯାଉଛି, ଏଇ ପଦକୁ ବିଶ୍ୱପ୍ରେମୀ ବଳିଆ ବାରମ୍ବାର କୁହନ୍ତି, ଯେତେବେଳେ ପ୍ରଳୟ ସମୟ ଆସୁଛି, ଏଇ ପ୍ରଳୟର କଥା ଆସୁଛି, ଆପଣମାନେ ମଧ୍ୟ ଏ କାର୍ତ୍ତିକ ବ୍ରତରେ ଦଶବତାରକୁ ଟିକେ ପଢ଼ନ୍ତୁ, ସକାଳ ସକାଳ ପଢ଼ନ୍ତୁ, ସନ୍ଧ୍ୟାବେଳେ ଟିକେ ପଢ଼ନ୍ତୁ, ଆନନ୍ଦ ଆସିବ। ଇଏ ପୁଣ୍ୟକୁ ଆପଣଙ୍କଠାରୁ କେହି ନେଇଯିବନି, ଧନ କିଏ ନେଇଯିବ, ସମ୍ପତ୍ତି କିଏ ନେଇଯିବ, ଖାତରେ କାଗଜରେ ନାମ ଚେଞ୍ଜ ହେଇଯିବ, ସବୁ ଚେଞ୍ଜ ହେଇଯିବ, କିନ୍ତୁ ଧର୍ମର ନାମ କେହି ଚେଞ୍ଜ କରିପାରିବେ ନାହିଁ। ଧର୍ମ ଯେଉଁଠି ଅଛି ସେ ମାଇଲ ଖୁଣ୍ଟ ଭଳି ସେଇଠି ତୁମ ସହିତ ଥିବ, ଜନ୍ମ ଜନ୍ମାନ୍ତର ପାଇଁ ଥିବ। ତେଣୁ ସିଏ ଗୋଟିଏ ପଦରେ କ'ଣ କହିଲେ ନା, ରଙ୍ଗ ଧର ରଙ୍ଗ ପୃଷ୍ଠ ମେରୁ ସମାନେ ମହାମୋଟ, ମେରୁ ସମାନେ ମହାମୋଟ, ମେରୁ ସମାନେ ମହାମୋଟ। ସମସ୍ତେ ଆଶ୍ଚର୍ଯ୍ୟ ହାତ ଯୋଡ଼ୁଛନ୍ତି ପ୍ରଭୁଙ୍କ ପାଖରେ, କହିଲେ ପ୍ରଭୁ ହେ ଗିରିଧାରୀ, ହେ ବାଙ୍କ ବିହାରୀ, ହେ ମୋର ପ୍ରଭୁ ଜଗତର ନାଥ ଜଗନ୍ନାଥ। କ'ଣ କହିବା ଆମେ ତାଙ୍କ କଥା, କେମିତି କହିବା ଏ କାର୍ତ୍ତିକ ବ୍ରତରେ, କାର୍ତ୍ତିକ ମହାତ୍ମ୍ୟରେ ଇଏ ଯେଉଁଭଳି ଭାବରେ ଭଗବାନଙ୍କର ମହାତ୍ମ୍ୟକୁ ବର୍ଣ୍ଣନା କରିଛନ୍ତି, ଦେବତାମାନଙ୍କ ହିତ ପାଇଁ ଆଜି ଦେବତାମାନେ ସମସ୍ତେ କ'ଣ କରୁଛନ୍ତି, ଆଜି କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି। ଆଜି ଆପଣମାନେ ମଧ୍ୟ କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି। ଏହି କାର୍ତ୍ତିକ ବ୍ରତରେ ଜୀବନକୁ ଆନନ୍ଦମୟ କରିବା ପାଇଁ ହେଲେ ଆପଣମାନେ ମଧ୍ୟ ସେହିଭଳି କ'ଣ କରିବେ ନା, ଏହି କାର୍ତ୍ତିକ ବ୍ରତକୁ ସଫଳ କରିବା ପାଇଁ ସେଇ ଭଗବାନଙ୍କ ପାଖରେ ଶରଣ ନେଇଯାଆନ୍ତୁ। ଭଗବାନ କହୁଛନ୍ତି ଆଜି ମତ୍ସ୍ୟ ଅବତାରୀଙ୍କ ଅବତାରରେ ଧାରଣ କରିଛନ୍ତି ପ୍ରଭୁ, ଆଜି କଶ୍ୟପ ଯେତେବେଳେ ହାତ ଯୋଡ଼ିଗଲେ, ପ୍ରଭୁ ଆପଣ ଏଭଳି ରୂପ ଧାରଣ କରିଛନ୍ତି, ଆପଣ କେବେ ସାଧାରଣ ନୁହନ୍ତି, ଆପଣ ନିଶ୍ଚିତ ଭାବରେ ସେଇ ମାୟାଧର ମୋର ବିଷ୍ଣୁ ଆପଣ, ଆପଣ କାହିଁକି ଏ ରୂପ ଧାରଣ କରିଛନ୍ତି, ନିଶ୍ଚିତ ଭାବରେ ସେଇ ଦେବତାମାନଙ୍କୁ ସହଯୋଗ କରିବା ପାଇଁ।
ଏହି ଦେବତାମାନଙ୍କୁ ଆପଣମାନଙ୍କୁ ସହଯୋଗ କରିବା ପାଇଁ ଗୁରୁ ଗୋବିନ୍ଦ ଏ ଧରାଧାମରେ ଜନ୍ମ ହୁଅନ୍ତି। ଜୀବେର ନିସ୍ତାର ଲାଗି ନନ୍ଦ ସୁତ ହରି ଭୁବନେ ପ୍ରକାଶ ହନ ଗୁରୁ ରୂପ ଧରି। ସିଏ ଏବେ ବି ମଧ୍ୟ ଗୁରୁ ରୂପରେ ଧାରଣ କରି ଆମ ପାଇଁ ଅବତାର ଗ୍ରହଣ କରୁଛନ୍ତି କେତେବେଳେ କେଉଁ ରୂପରେ। ତେଣୁ ସେହି ରୂପକୁ ଚିନ୍ତନ କରି ଭାଗବତ ପଢ଼ନ୍ତୁ, ଗୀତା ପଢ଼ନ୍ତୁ, ଦଶବତାର ପଢ଼ନ୍ତୁ, ବିଷ୍ଣୁ ସହସ୍ରନାମ ପଢ଼ନ୍ତୁ, ଗୋପାଳ ସହସ୍ରନାମ ପଢ଼ନ୍ତୁ, ଯାହା ଆପଣଙ୍କୁ ଭଲ ଲାଗୁଛି ପଢ଼ି ଚାଲନ୍ତୁ ଏବଂ କାର୍ତ୍ତିକ ବ୍ରତକୁ ଆନନ୍ଦରେ ପାଳନ କରନ୍ତୁ। ଆସନ୍ତାକାଲି ସକାଳ 6 ଘଟିକାରେ ପୁଣି ଶ୍ରବଣ କରିବା ଏବଂ ଏବେ ଆନନ୍ଦରେ ଗାଇ ଉଠିବା। ଜୟ ରାଇ ଦାମୋଦର କାର୍ତ୍ତିକେ ଅଧୀଶ୍ୱର, ଜୟ ରାଇ ଦାମୋଦର କାର୍ତ୍ତିକେ ଅଧୀଶ୍ୱର, ଜୟ ରାଇ ଦାମୋଦର କାର୍ତ୍ତିକେ ଅଧୀଶ୍ୱର, ଜୟ ରାଇ ଦାମୋଦର କାର୍ତ୍ତିକେ ଅଧୀଶ୍ୱର। ହେ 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 ଦାମୋଦର ଏପାରି ସେପାରି ପାରି କର, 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 ହେ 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 ଦାମୋଦର ଏ ପାରି ସେ ପାରି ପାରି କର, ହେ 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 ଦାମୋଦର ଏ ପାରି ସେ ପାରି ପାରି କର। ଅନନ୍ତ ସୁନ୍ଦର କାର୍ତ୍ତିକେ ଅଧୀଶ୍ୱର, ଅନନ୍ତ ସୁନ୍ଦର କାର୍ତ୍ତିକେ ଅଧୀଶ୍ୱର, ତୀର୍ଥେଶ୍ୱର ସୁନ୍ଦର କାର୍ତ୍ତିକେ ଅଧୀଶ୍ୱର, ତୀର୍ଥେଶ୍ୱର ସୁନ୍ଦର କାର୍ତ୍ତିକେ ଅଧୀଶ୍ୱର, ଜଗନ୍ନାଥ ସୁନ୍ଦର କାର୍ତ୍ତିକେ ଅଧୀଶ୍ୱର, ଜଗନ୍ନାଥ ସୁନ୍ଦର କାର୍ତ୍ତିକେ ଅଧୀଶ୍ୱର।